ହ୍ୟାଲୋ ପିଲାମାନେ, ଆଜି ଆମେ 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଚାପ୍ଟରର ପାର୍ଟ 2କୁ ପଢ଼ିବା। ତେବେ ଆମେ ପାର୍ଟ 1ରେ ପଢ଼ିଥିଲା ଯେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବଙ୍ଗ ପ୍ରେସିଡେନ୍ସି, ମାଡ୍ରାସ ପ୍ରଦେଶ ଓ କେନ୍ଦ୍ରୀୟ ପ୍ରଦେଶରେ ମିଶି ରହିଥିଲା ଏବଂ ସେହି ଅଞ୍ଚଳଗୁଡ଼ିକୁ ଫେରାଇ ଆଣିବା ପାଇଁ ଓଡ଼ିଆ ଲୋକମାନେ ଚେଷ୍ଟା କରୁଥିଲେ ଏବଂ ଭାଷା ଆନ୍ଦୋଳନ ଚଲାଇଥିଲେ। ସମ୍ବଲପୁରରେ ଚାଲିଥିବା ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ନେତାମାନେ ଥିଲେ ଧରଣୀଧର ମିଶ୍ର, ମଦନମୋହନ ମିଶ୍ର, ବ୍ରଜମୋହନ ପଟ୍ଟନାୟକ ଓ ବଳଭଦ୍ର ସୁପକାର। ସେମାନେ 1901 ମସିହା ଅଗଷ୍ଟ 1 ତାରିଖରେ ସିମଲାଠାରେ ଭାରତର ବଡ଼ଲାଟ ଲର୍ଡ କର୍ଜନଙ୍କୁ ଭେଟିଥିଲେ ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ପାଇଁ ଦାବି ଜଣାଇଥିଲେ। ଲର୍ଡ କର୍ଜନ ମଧ୍ୟ ସେମାନଙ୍କର ଦାବିକୁ ଶୁଣି ବିଚାର କରିବା ପାଇଁ କହିଥିଲେ। ଏହାପରେ ମଧୁବାବୁ ଭାରତର ବଡ଼ଲାଟ ଲର୍ଡ କର୍ଜନଙ୍କୁ ସିମଲାଠାରେ ଭେଟି ଓଡ଼ିଶାକୁ ଥରେ ବୁଲି ଆସିବା ପାଇଁ ଅନୁରୋଧ କରିଥିଲେ। ଲର୍ଡ କର୍ଜନ ମଧୁବାବୁଙ୍କର ଅନୁରୋଧକୁ ରକ୍ଷା କଲେ ଏବଂ ଓଡ଼ିଶା ଆସି ଏଠାକାର କଳା, ସ୍ଥାପତ୍ୟ ଆଦି ଦେଖି ମୁଗ୍ଧ ହୋଇଗଲେ ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏକାଠି ହେବା ଦରକାର ବୋଲି ଭାବିଲେ। ଏହା ଫଳରେ ତାଙ୍କର ନିର୍ଦ୍ଦେଶ ଦ୍ୱାରା 1903 ଜାନୁଆରୀ 1 ତାରିଖରୁ ସମ୍ବଲପୁର କୋର୍ଟ କଚେରୀ ମାନଙ୍କରେ ଯେଉଁ ହିନ୍ଦୀ ଭାଷା ଚାଲିଥିଲା, ତାହାକୁ ବନ୍ଦ କରିଦିଆଗଲା ଆଉ ଓଡ଼ିଆ ଭାଷାର ପ୍ରଚଳନ କରାଗଲା। ଭାରତ ସରକାରଙ୍କ ଗୃହ ସଚିବ ହେନରୀ ରିସଲେ 1903 ଡିସେମ୍ବର 3 ତାରିଖରେ ଗୋଟିଏ ସର୍କୁଲାର ବା ଦସ୍ତାବିଜ ପ୍ରକାଶ କରିଥିଲେ, ଯାହାକୁ ରିସଲେ ସର୍କୁଲାର ବୋଲି କୁହାଗଲା। କେନ୍ଦ୍ରୀୟ ପ୍ରଦେଶର ସରକାର ଏହି ସର୍କୁଲାରକୁ ମାନିଥିଲେ, ଯାହାଦ୍ୱାରା 1905 ଜୁଲାଇ 19 ତାରିଖରୁ କେନ୍ଦ୍ରୀୟ ପ୍ରଦେଶରୁ ସମ୍ବଲପୁର, କଳାହାଣ୍ଡି, ସୋନପୁର, ବାମଣ୍ଡା ଓ ରେଢ଼ାଖୋଲ ଏବଂ ଛୋଟନାଗପୁରରୁ ଗାଙ୍ଗପୁର ଓ ବଣେଇ ଆସି ଓଡ଼ିଶା ଡିଭିଜନ ସହିତ ମିଶିଥିଲା। ଏହା ଥିଲା ଓଡ଼ିଶା ପ୍ରଦେଶ ଗଠନ ଦିଗରେ ପ୍ରଥମ ସଫଳତା। ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଓଡ଼ିଶା ଡିଭିଜନରେ ମିଶାଇବା ପାଇଁ ଲର୍ଡ କର୍ଜନଙ୍କର ଚେଷ୍ଟା ମଧ୍ୟ ଚାଲି ରହିଥିଲା। 1904 ମସିହା ଜାନୁଆରୀ 5 ତାରିଖରେ ଲର୍ଡ କର୍ଜନ ମାଡ୍ରାସର ଗଭର୍ଣ୍ଣରକୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ଡିଭିଜନରେ ମିଶାଇବାକୁ ପତ୍ର ଲେଖିଥିଲେ, କିନ୍ତୁ ମାଡ୍ରାସର ଗଭର୍ଣ୍ଣର ଲର୍ଡ ଆମସିଲ ରାଜି ହୋଇନଥିଲେ। ମାଡ୍ରାସର ମୁଖ୍ୟ ଶାସନ ସଚିବ ଏମ୍ ହାମରିକ୍ ଭାରତ ସରକାରଙ୍କୁ ଲେଖିଥିଲେ ଯେ ମାଡ୍ରାସ ପ୍ରେସିଡେନ୍ସିରେ ବିଭିନ୍ନ ଜାତିମାନେ ରହିଥିବାରୁ କେବଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ହେଲେ ଅନ୍ୟ ଭାଷାଭାଷୀମାନଙ୍କ ମଧ୍ୟରେ ପ୍ରୋବ୍ଲେମ୍ ଦେଖାଦେବ। ତେଣୁ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସିରେ ହିଁ ରହିଲା, ଓଡ଼ିଶାରେ ମିଶିପାରିଲା ନାହିଁ। ମଧୁବାବୁ ଓଡ଼ିଶା ଗଠନ ଦିଗରେ ତାଙ୍କର ଚେଷ୍ଟା ଜାରି ରଖିଥିଲେ। ସେ ଇଂଲଣ୍ଡ ଯାତ୍ରା କଲେ ଏବଂ ସେଠାରେ ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ଦାବି କରିଥିଲେ। ସେ ନିଜେ ବିହାର ଓଡ଼ିଶା ପ୍ରାଦେଶିକ ଲେଜିସ୍ଲେଟିଭ୍ କାଉନସିଲର ସଭ୍ୟ ହୋଇଥିବାରୁ ସେଠାରେ ମଧ୍ୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦାବି ଜଣାଇଥିଲେ। ତାପରେ 1911 ମସିହା ଜାନୁଆରୀ ମାସରେ ଗଞ୍ଜାମର ଓଡ଼ିଆ ସମାଜର ପ୍ରତିନିଧି ଦଳ ମାଡ୍ରାସ ସରକାରଙ୍କୁ ଭେଟି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଫେରାଇ ଦେବାକୁ କହିଥିଲେ। ଏତେ ସବୁ ଚେଷ୍ଟା କଲା ପରେ ମଧ୍ୟ 1911 ଡିସେମ୍ବର 27 ତାରିଖରେ ଇଂରେଜ ସରକାର ବଙ୍ଗ ପ୍ରେସିଡେନ୍ସିକୁ ଭାଗ ଭାଗ କରିଦେଲେ ଏବଂ ଗଠନ ହେଲା ଏକ ନୂଆ ରାଜ୍ୟ, ଯାହାର ନାମ ରଖାଗଲା ବିହାର ଓଡ଼ିଶା। ଓଡ଼ିଆ ଲୋକମାନେ ଏହାର ବିରୋଧ କଲେ। ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ଜୋରରେ ବିରୋଧ କରିଥିଲେ। ଆଉ ମଧୁବାବୁ କହିଥିଲେ ଯେ ବ୍ରିଟିଶ ଶାସନ ଅଧୀନରେ ଏପରି କୌଣସି ଜାତି ନାହିଁ, ଯେଉଁମାନଙ୍କ ପ୍ରତି ଓଡ଼ିଶାର ଲୋକମାନଙ୍କ ଠାରୁ ଅଧିକ ଅନ୍ୟାୟ ଓ ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରାଯାଇଛି, ଯଦିଓ ସେମାନେ ନିର୍ଦ୍ଦୋଷ। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ 1914 ମସିହା ଡିସେମ୍ବର 26 ଓ 27 ତାରିଖରେ ହୋଇଥିଲା। ସଭାପତି ଥିଲେ ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଏହି ସମ୍ମିଳନୀକୁ ଆସିଥିବା ଜୟପୁରର ରାଜା ବିକ୍ରମ ଦେବ ବର୍ମା କହିଥିଲେ ଯେ ଯଦି ମୋର ଛିନ୍ନମସ୍ତକ ରାଞ୍ଚିରେ ରଖାଯାଏ, ମୋର ଦୁଇ ଗୋଡ଼କୁ ମାନ୍ଦ୍ରାଜର ଚିକିତ୍ସାଳୟରେ ରଖାଯାଏ ଓ ମୋ ଶରୀରର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ, ତେବେ କ'ଣ ମୁଁ ବଞ୍ଚିଛି ବୋଲି କୁହାଯାଇପାରିବ? ଆମ ଉତ୍କଳ ଜନନୀ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ତେଣୁ ଉତ୍କଳ ଜନନୀର ବିକ୍ଷିପ୍ତାଂଶ ଗୁଡ଼ିକର ଏକତ୍ରୀକରଣ ଦରକାର। ଭାରତ ସରକାର